ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯୁଗ ଚାରି ପ୍ରକାର, ସେଗୁଡ଼ିକ ହେଲା ସତ୍ୟ, ତୃତୀୟ, ଦ୍ୱାପର ଏବଂ କଳିଯୁଗ। ଏବେ ବି ଯଦି ଆପଣମାନେ ଦେଖିବେ ଚାରିଆଡ଼େ କଳିଯୁଗର ଲକ୍ଷଣ ସବୁ ଦେଖାଯିବ, କିନ୍ତୁ ଆପଣ ଜାଣିଛନ୍ତି କି ଏହି କଳିଯୁଗ କିପରି ସମାପ୍ତ ହେବ? ଫ୍ରେଣ୍ଡସ୍, ପୁରାଣରେ ବର୍ଣ୍ଣିତ ହୋଇଛି କି କଳିଯୁଗ 432,000 ବର୍ଷ, କିନ୍ତୁ ଏବେ ଯାଏ ସେଥିରୁ 437,000 ବର୍ଷ ବାକି ଅଛି। କ'ଣ ଆପଣମାନେ ଜାଣିପାରୁଛନ୍ତି ତ, ଏବେ ଯଦି ଏମିତି ଅନ୍ୟାୟ ହେଉଛି ପୃଥିବୀରେ, ତେବେ କଳିଯୁଗ ଶେଷ ସମୟରେ କ'ଣ ଅବସ୍ଥା ରହିବ? ଏହି ସମୟ ଯୁଗ ପରିବର୍ତ୍ତନର 22ତମ ଚକ୍ର, ଯେବେ ଏହି ଚକ୍ର ପୂରଣ ହେବ ସେବେ କଳିଯୁଗ ଶେଷ ହେବ। କଳିଯୁଗ କିପରି ଶେଷ ହେବ ସେ ବିଷୟରେ ବ୍ରହ୍ମପୁରାଣରେ ବର୍ଣ୍ଣିତ ହୋଇଛି। ସେଥିରେ ଲେଖା ଅଛି କି ଆହୁରି ଲକ୍ଷ ଲକ୍ଷ ବର୍ଷ ପରେ କଳିଯୁଗର ସମାପ୍ତି ହେବ, କାରଣ ପରିବର୍ତ୍ତନ ହିଁ ସୃଷ୍ଟିର ନିୟମ। ଯେପରି ଗୋଟିଏ ଆତ୍ମା ଗୋଟିଏ ଶରୀର ଛାଡ଼ିଲେ ଆଉ ଗୋଟିଏ ଶରୀରରେ ଜନ୍ମ ନିଏ, ଯେପରି ଦିନ ପରେ ରାତି ଆଉ ରାତି ପରେ ଦିନ ଆସେ, ସେହିପରି ଠିକ୍ ସମୟରେ ଋତୁ ପରିବର୍ତ୍ତନ ହୁଏ। ଠିକ୍ ସେମିତି ଯୁଗ ପରେ ଯୁଗ ପରିବର୍ତ୍ତନ ବି ସୃଷ୍ଟିର ନିୟମ। ଏହି କଥା ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେବେ ପୃଥିବୀ ପୃଷ୍ଠରେ ଅନ୍ୟାୟର କୌଣସି ପୂରିଯିବ ସେତେବେଳେ ମୁଁ କଳ୍କି ଅବତାର ନେଇ ଆଉ ପାପରୁ ପୃଥିବୀ ପୃଷ୍ଠକୁ ମୁକ୍ତ କରିବି। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଯେତେବେଳେ ପୃଥିବୀରେ ମନୁଷ୍ୟ ଭଗବାନ ପୂଜା ଛାଡ଼ିଦେବେ ଆଉ ଧାର୍ମିକ କାର୍ଯ୍ୟ ବନ୍ଦ କରିଦେବେ, ସେତେବେଳେ ଗାଈ କ୍ଷୀର ଦେବା ବନ୍ଦ କରିଦେବ, ମନୁଷ୍ୟ ହିଂସ୍ର ହୋଇଯିବେ, ନିଜ ଲୋକଙ୍କୁ ମାରି ପକାଇବେ। ଯେବେ ମନୁଷ୍ୟଙ୍କ ମନରୁ ମାନବିକତା ନଷ୍ଟ ହୋଇଯିବ, ନିଜ ଲୋକଙ୍କ ସହ ସମ୍ପର୍କ ନଷ୍ଟ କରିଦେବେ, ସେତେବେଳେ କଳିଯୁଗର ଶେଷ ବୋଲି ଜାଣିନେବେ। ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପାପୀମାନଙ୍କୁ ନିଜ ହାତରେ ମୁକ୍ତି ଦେବେ। କଳିଯୁଗ ଶେଷର 5 ବର୍ଷ ପରେ ଗଙ୍ଗା ଶୁଖିଯିବେ ଆଉ ବୈକୁଣ୍ଠକୁ ଫେରିଯିବେ। ଏହାପରେ ଆରମ୍ଭ ହେବ ସତ୍ୟଯୁଗ। ଏହା 4,000-10,000 ବର୍ଷ ଯାଏ ରହିବ। ଏହି ସମୟରେ ଲୋକମାନେ ମିଳିମିଶି ରହିବେ, ଭଗବତ ଜ୍ଞାନରେ ମଗ୍ନ ରହିବେ, ତପସ୍ୟା ଦ୍ୱାରା ଭଗବାନଙ୍କ ସହ କଥା ହୋଇପାରିବେ, ଆତ୍ମା ପରମାତ୍ମା ସହ ମିଶିଯିବେ, ପୁଣି ଚାରିଆଡ଼େ ସତ୍ୟର ବିଜୟ ଧ୍ୱନି ଶୁଣାଯିବ। ତ ଫ୍ରେଣ୍ଡସ୍, ଜାଣିଲେ ତ କଳିଯୁଗର ସମାପ୍ତି କିପରି ହେବ? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ ଫ୍ରେଣ୍ଡସ୍।